ଅନ୍ତର୍ଜାତୀୟ ମାତୃଭାଷା ଦିବସରେ ଓଡ଼ିଆ ଭାଷା ଅବହେଳିତ। ସରକାରୀ ବାବୁଙ୍କ ମର୍ଜିରେ ଚାଲିଛି ଓଡ଼ିଆ ଭାଷା ଆଇନ। ଓଡ଼ିଆ ଭାଷା ପ୍ରତି ନା ଅଛି ନିଷ୍ଠା, ନା ଅଛି ଆନ୍ତରିକତା। ଶିକ୍ଷାଦାନ ହିଁ ବୌଦ୍ଧିକ ପରିପକ୍ୱତାର ଆଧାର। ଯେଉଁ ଜାତିର ଭାଷା ନାହିଁ ସେ ଜାତି କେବେ ଉପରକୁ ଉଠି ନାହିଁ। ତେଣୁ ମାତୃଭାଷାର ସୁରକ୍ଷା ଦ୍ୱାରା ହିଁ ଗୋଟିଏ ସମାଜର ପ୍ରତିଷ୍ଠା, ପରମ୍ପରା ଓ ଐତିହ୍ୟର ସୁରକ୍ଷା ସମ୍ଭବ। ଓଡ଼ିଶା ପ୍ରଥମ ରାଜ୍ୟ ଯାହାର ଗଠନ ଭାଷା ଭିତ୍ତିରେ କରାଯାଇଥିଲା। 2014 ମସିହା ମାର୍ଚ୍ଚ 11 ତାରିଖରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଗଲା। ସର୍ବୋଚ୍ଚ ନ୍ୟାୟାଳୟ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଗୁଗୁଲରେ ମଧ୍ୟ ଓଡ଼ିଆ ଭାଷାର ପ୍ରାଧାନ୍ୟ ଦେଖିବାକୁ ମିଳିଲା। ସରକାରୀ ଚିଠି ପତ୍ରଠୁ ନେଇ ସମସ୍ତ ଦଲିଲ ଓଡ଼ିଆ ଭାଷାରେ କରିବା ପାଇଁ ଆଇନ ପ୍ରଣୟନ ହେଲା। ସରକାରୀ ଭାଷାରେ କାର୍ଯ୍ୟ କରିବା ପାଇଁ ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ବି ଦିଆଗଲା। ଖାଲି ସେତିକି ନୁହେଁ, ରାଜ୍ୟର ଶାସନ ମୁଖ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି କାର୍ଯ୍ୟକାରିଣୀରେ ବି କହିଲେ ହିନ୍ଦୀଠାରୁ ଓଡ଼ିଆ ଭାଷା ଅଧିକ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏସବୁ ନାଲିଫିତା ତଳେ କେବଳ ପ୍ରଚାର ସର୍ବସ୍ୱ ହୋଇ ରହିଯାଇଛି। ଓଡ଼ିଆ ଭାଷା ପ୍ରତି ନା ଅଛି ନିଷ୍ଠା, ନା ଆନ୍ତରିକତା। ଆଇନକୁ ଅଣଦେଖା କରି ବାବୁଙ୍କ ମର୍ଜିରେ ଚାଲିଛି ଓଡ଼ିଆ ସରକାରୀ ଭାଷା ଆଇନ। ଆମକୁ ବ୍ରିଟିଶର୍ସ ମାନେ ଓଡ଼ିଆ କରିଥିଲେ, ଓ ଆର୍ ଆଇ ୱାଇ ଏ, ଆମେ ତାକୁ ଓଡ଼ିଆ ହେଲା। ଓଡ଼ିଶା କରିଥିଲେ, ଆମେ ଓଡ଼ିଶା କଲୁ। ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା ଓଡ଼ିଆ ଭାଷାରେ। 878 ଦିନର ଆନ୍ଦୋଳନ ଫଳରେ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ହେଲା, ଆଇନ ନୁହଁ ଦଣ୍ଡବିଧାନ ହେଲା। ଓଡ଼ିଆ ବିଶ୍ୱବିଦ୍ୟାଳୟ, ଭାଷା ବିଶ୍ୱବିଦ୍ୟାଳୟ ପାଇଁ ସ୍ଥାପନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଓଡ଼ିଆ ଭାଷା ଗୁଗୁଲରେ ସ୍ଥାନିତ ହେଲା। ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା। ଭାଷା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଗ୍ରହଣ ହେଲା। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏହାକୁ ଗ୍ରହଣ କଲେ ଏବଂ ତାଙ୍କ କାର୍ଯ୍ୟାଳୟରେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଲା। ଏବଂ ସବୁଠାରୁ ଦୁର୍ଭାଗ୍ୟ, ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଗତ 21 ବର୍ଷ ଧରି ଓଡ଼ିଆ ଭାଷାରେ ପଦ୍ଧତି ଭଲକି କହିପାରିଲେନି। ଶାସ୍ତ୍ର କହୁଛି ରାଜାନୁଗତିକ ପ୍ରଜା, ରାଜା ଯେପରି ପ୍ରଜା ସେପରି ହେବେ। ଆମ ଭାଷାଟା ସବୁବେଳେ ଉତ୍କୃଷ୍ଟ, ଉନ୍ନତତର। ପ୍ରତ୍ୟେକ ଦିନଟି ଆମ ପାଇଁ ଭାଷା ଦିବସ କହିବାକୁ ହେଲେ ହେବ। ଓଡ଼ିଆ ଜାତି ଓଡ଼ିଆ ଭାଷାକୁ ସମ୍ମାନ ଦେଇକରି ଆଜି ଭାଷା ଦିବସ ପାଳନ ହେଉଛି, ସେଇଟା ନିହାତି ମାନେ ଯୁକ୍ତିକର ଆଉ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଥିଲେ ବି ଏହାର ଖୋଲାଖୋଲି ଉଲ୍ଲଂଘନ ଦେଖିବାକୁ ମିଳୁଛି। ଇଂରାଜୀ ଭାଷାରେ ଚାଲିଛି ସମସ୍ତ ସରକାରୀ ଚିଠି ପତ୍ରର ଆଦାନ ପ୍ରଦାନ। ତାମିଲନାଡ଼ୁ, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗ ଭଳି ବହୁ ରାଜ୍ୟରେ ଯଦି ଆଞ୍ଚଳିକ ଭାଷାରେ ସରକାରୀ ଚିଠି ଏବଂ ବିଜ୍ଞପ୍ତିଠୁ ନେଇ ସମସ୍ତ କାଗଜପତ୍ର ଆଞ୍ଚଳିକ ଭାଷାରେ ବାହାରୁଛି, ତେବେ ଓଡ଼ିଶାରେ କାହିଁକି ନୁହେଁ? ଇଂରାଜୀ ସହିତ ଓଡ଼ିଆରେ ଚିଠି ବାହାର କରିବାରେ ଅସୁବିଧା କେଉଁଠି? ଆଇନ ନୁହେଁ, ଆନ୍ତରିକତା ଦରକାର ବୋଲି କହିଛନ୍ତି ଭାଷାବିତ୍। କିଛି ହଉନି, ଆମର ଆଚରଣ ଆଉ ଉଚ୍ଚାରଣ ଏହା ଭିତରେ ଏତେ ତଫାତ୍ ଯେ ଖାଲି ଗାଡ଼ି ଯାଇକି ୟାଙ୍କର ଯୋଗ ହେଉନି, ତାଙ୍କର ଯୋଗ ହେଉନି, ତାଙ୍କର ସେକ୍ରେଟେରୀଙ୍କ ଯୋଗ ହେଲାନି, ମନ୍ତ୍ରୀଙ୍କ ଯୋଗ ହେଲାନି, କି ତଳୁଆ କର୍ମଚାରୀଙ୍କ ଯୋଗ ହେଲାନି, କି ଇଂରାଜୀ ପଢ଼ୁଆଙ୍କ ଯୋଗ ହେଲାନି, ଇଂରାଜୀ ଏଗୁଡ଼ାକ ନକରିକି ଏ ସମସ୍ତଙ୍କୁ ଏକାଠି କରିକି କେମିତି କରିହେବ, ଏଇଟା ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ। 1954 ଓଡ଼ିଆ ସରକାରୀ ଭାଷା ଆଇନକୁ ଦ୍ୱିତୀୟ ଥର ପାଇଁ 2018 ସେପ୍ଟେମ୍ବର 19 ବିଧାନସଭାରେ ସଂଶୋଧନ କରାଗଲା। ଏଥିରେ ସ୍ପଷ୍ଟ ଭାବରେ ରହିଲା ଓଡ଼ିଆ ଭାଷା ହିଁ ସରକାରୀ ଭାଷା, ଏହାର ଉଲ୍ଲଂଘନ କଲେ ଦଣ୍ଡବିଧାନ ହେବ। 13 ଅଗଷ୍ଟ 2019 ନିୟମାବଳୀକୁ ରାଜ୍ୟପାଳ ଅନୁମୋଦନ ପରେ ଗେଜେଟ୍ ନୋଟିଫିକେସନ୍ ପ୍ରକାଶ ପାଇଲା। ଏଥିପାଇଁ 878 ଦିନ କଳା ପତାକା ଧରି ଆନ୍ଦୋଳନ କରିଥିଲେ ଭାଷାପ୍ରେମୀ। ଯେଉଁମାନେ ଭାଷା ଆଇନକୁ ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ ଜରିମାନା, ନିଲମ୍ବନ, ବାଧ୍ୟତାମୂଳକ ଅବସର, ପଦୋନ୍ନତିକୁ ବନ୍ଦ କରିବା ଭଳି ପେନାଲ୍ଟି ରହିଛି। ସବୁ ବ୍ୟବସ୍ଥା ଭିତରେ ଶହ ଶହ ସରକାରୀ ଚିଠି ଇଂରାଜୀ ଭାଷାରେ ଲେଖା ଚାଲିଛି। ଆମେ ଶାସ୍ତ୍ରୀୟ ମାନ୍ୟତା ପାଇସାରିଛୁ, କିନ୍ତୁ ତାର କ'ଣ କାର୍ଯ୍ୟ ଆମେ କେହି ଅନୁଭବ କରିପାରୁନାହୁଁ। ଆମେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ହେଇଥିଲା ବୋଲିକରି ଆମେ ଯେଉଁମାନେ ଏହାର ଦାବିଦାର ଅଛୁ, ଆମେ ସମସ୍ତେ ଓଡ଼ିଆ ଭାଷାଭାଷୀମାନେ ଯେଉଁମାନେ ଓଡ଼ିଶା ଭାଷାକୁ ପ୍ରେମ କରନ୍ତି, ମମତା କରନ୍ତି, ମମତା ରଖିଛନ୍ତି, ସେମାନେ ସମସ୍ତେ ଗର୍ବ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତା ରୂପରେଖ ନାହିଁ। ଓଡ଼ିଆ ଭାଷା ଆଇନ ହେଲା, ଏବେ ଯାଏଁକେ ମୁଖ୍ୟମନ୍ତ୍ରୀ ନିଜେ ଠିକ୍ରେ ଓଡ଼ିଆ କହିପାରିଲେ ନାହିଁ। ଓଡ଼ିଆରେ ଖଣ୍ଡେ ଚିଠି ତାଙ୍କ ଦପ୍ତରରୁ ବାହାରିଲା ନାହିଁ, କି ସେକ୍ରେଟେରିଏଟ୍ କି ଆସେମ୍ବ୍ଲି, ଖଣ୍ଡେ ଚିଠି ଓଡ଼ିଆରେ ହେଇପାରିଲା ନାହିଁ। ଯେଉଁ ଓଡ଼ିଆ ଚେୟାର କଥା କହିଥିଲେ, ବିଶ୍ୱବିଦ୍ୟାଳୟ କଥା କହିଥିଲେ, ତାର ଅବସ୍ଥା କ'ଣ ସମସ୍ତେ ଜାଣୁଛନ୍ତି, ଓଡ଼ିଶାବାସୀ ସେ ପ୍ରଶ୍ନ ବି ପଚାରୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ଠିକ୍ ସମୟରେ ଉତ୍ତର ଦେବେ।
ଇ ଡିସ୍ପ୍ୟାଚ୍କୁ ଯଦି ଅନୁଧ୍ୟାନ କରାଯାଏ କୌଣସି ଗୋଟିଏ ବି ବିଭାଗ ଓଡ଼ିଆରେ ଚିଠି ଲେଖୁନାହାନ୍ତି। ସେହିପରି ସରକାର ଘୋଷଣା କରିଥିବା ଏକମାତ୍ର ଓଡ଼ିଆ ବିଶ୍ୱବିଦ୍ୟାଳୟ ଓ ଓଡ଼ିଆ ଭାଷା ଚେୟାର ପ୍ରସଙ୍ଗରେ ବି ଆଖିଦୃଶିଆ ଅଗ୍ରଗତି ଦେଖାଯାଉନି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ, ଉଚ୍ଚ ହେବାକୁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ମାତ୍ର ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଆ ମାତୃଭାଷାକୁ ଆଧାର କରି ଗଠିତ ହୋଇଥିବା ରାଜ୍ୟରେ ଦିନକୁ ଦିନ ଆହୁରି ବିପଦ ଆଡ଼କୁ ଗତି କରୁଛି ଓଡ଼ିଆ ଭାଷା। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।